ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସଞ୍ଜୟ କୁମାର ଚତୁର୍ବେଦୀ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗର ତାରକ ବ୍ରହ୍ମ ସଂକୀର୍ତ୍ତନ ଆଜି ଚାଲିଛି। ବାବା ବଳରାମେଶ୍ୱରଙ୍କର ସଂକୀର୍ତ୍ତନ ମହୋତ୍ସବ। ସଂକୀର୍ତ୍ତନ ମହୋତ୍ସବ କେବେଠୁ ଚାଲିଲା, କ'ଣ ଚାଲିଲା, କ'ଣ ଏମାନେ ବାର୍ତ୍ତା ଦେବେ, ଆଧ୍ୟାତ୍ମିକ ପରିକ୍ରମା ବିଷୟରେ କିଛି ବୁଝି ରଖିବା ଏଇ ବଳରାମେଶ୍ୱର ସଂକୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତାଙ୍କର। ଆଜ୍ଞା, ମୋ ନାଁ ହେଉଛି ଭୁବନେଶ୍ୱର ନାୟକ। ମୁଁ ଡିଏଲ୍ ପାର୍କ ସଦା ସେକ୍ରେଟେରୀ। ଆଉ ଏଇଟା ମୁଁ ବହୁତ ବର୍ଷ ହେଲା ରହିଲିଣି। ଆଉ ଆପଣମାନଙ୍କର କଳିଯୁଗର ତାରକ ବ୍ରହ୍ମ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ଆପଣଙ୍କ ସଂକୀର୍ତ୍ତନ ମଣ୍ଡଳୀ ବଳରାମେଶ୍ୱରଙ୍କ ପୀଠରେ ଚାଲିଛି, କେବେଠୁ ଚାଲିଛି ଟିକେ ଦୟାକରି କହି। ଏ ତିନି ଦିନ ହେଲା ଚାଲିଛି। କେତେ ବର୍ଷ ହେଲା? କଳିଯୁଗର ତାରକ ବ୍ରହ୍ମ ରାମ ହରେ କୃଷ୍ଣ ହରେ କୃଷ୍ଣ ଆପଣ ସଂକୀର୍ତ୍ତନ କରୁଛନ୍ତି, ଆଧ୍ୟାତ୍ମିକ ବାର୍ତ୍ତା ବି ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଆପଣ ବନ୍ଦ କରିଦେବେ ଏ କଳିଯୁଗରେ ପାପ ନାଶନ ହବ କେମିତି, ଆପଣ କ'ଣ ବାର୍ତ୍ତା ଦେବେ ତାହେଲେ? ସେଇଟା ତ ଠିକ୍ କଥା, କିନ୍ତୁ ଇଏ ଯେଉଁ ପଇସା ପତ୍ର ଖର୍ଚ୍ଚ ହେଉଛି ଗରିବ ଲୋକଙ୍କୁ ଆଣିବେ କେଉଁଠୁ? ନମସ୍କାର, ଆପଣଙ୍କ ପରିଚୟ? ମୁଁ ଜଣେ ଗାୟିକା ଲୋକ। ମୋର ସଙ୍ଘ ହେଲା ରାମେଶ୍ୱର ସଂକୀର୍ତ୍ତନ ମଣ୍ଡଳ। ମୁଁ ଆଜିକୁ 8-10 ବର୍ଷ ହେଲା ମୁଁ ଗାୟିକା ରୂପରେ ଏଇ ବଳରାମେଶ୍ୱର ମଣ୍ଡଳୀରେ ଅଛି। ମୋର ଗ୍ରୁପ୍ ଅଛି, ଆମେ 10-15 ଜଣ ନାମ ସଂକୀର୍ତ୍ତନ କରିବାକୁ ଯାଉ, ସବୁଆଡ଼େ ଯାଉ, କିନ୍ତୁ ଏଇଠି ବି ଚାରି କରୁ। ସବୁବେଳେ ଏମିତି ଆମେ ଚାଲିଛେ। ଏଇ ଯେଉଁ ନାମ ସଂକୀର୍ତ୍ତନ ଏଇଟା ତ ବହୁତ ବଢ଼ିଆ ଜିନିଷ, କ'ଣ ମାଗିବେ ଆପଣ ଠାକୁରଙ୍କୁ? ଠାକୁରଙ୍କୁ ମାଗୁଛୁ ସବୁବେଳେ, ଏମିତି ଠାକୁରଙ୍କୁ ଡାକି ଡାକି ଆମ ଦିନ ଏମିତି କଟିଛୁ। ଆପଣ ତ ଜଣେ ମା ତ ହେଉଛନ୍ତି ସମସ୍ତଙ୍କର ହେଇଯାଇଛି, ପରମ ହେଇଯାଇଛି ମା ହିସାବରେ ଆପଣ ତ ଆପଣଙ୍କ ତ ଏଠି ବହୁତ ସନ୍ତାନ ଅଛନ୍ତି ସାରା ବିଶ୍ୱରେ, ଜଣେ ମା ହିସାବରେ ଆପଣଙ୍କର କ'ଣ ମାଗିବେ କୁହନ୍ତୁ? ସବୁବେଳେ ଠାକୁରଙ୍କୁ ଡାକେ, ସମସ୍ତଙ୍କର ମଙ୍ଗଳ ହଉ, ଏ ବିଶ୍ୱର ମଙ୍ଗଳ ହଉ, ସମସ୍ତେ ଭଲରେ ଥାନ୍ତି। ଗୌରାଙ୍ଗ ମହାପ୍ରଭୁ, ଏଇ ଅଷ୍ଟପ୍ରହରୀ ହେଲା ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମ। ଗୌରାଙ୍ଗ ମହାପ୍ରଭୁଙ୍କର ମାତା ହେଲେ ସଚି ମାତା। ସଚି ମାତା ଯେତେବେଳେ ଗୌରାଙ୍ଗ ମହାପ୍ରଭୁଙ୍କୁ ଜନ୍ମ ଦେଇଥିଲେ, ସେ କହିଥିଲେ ଯେ ଏଇ ଦଧିହାଣ୍ଡି ଆଉ ରାଧାକୃଷ୍ଣଙ୍କ ନାଁରେ ସବୁବେଳେ ପ୍ରଚାର ହବ, ଆଉ ତୁ ସବୁଆଡ଼େ ବୁଲି ବୁଲି ତୁମ ରାଧାକୃଷ୍ଣ ନାମ ପ୍ରଚାର କରୁ। ତେଣୁ ଏଇ ଅଷ୍ଟପ୍ରହରୀ ଏ କଳିଯୁଗରେ ରାଧାକୃଷ୍ଣଙ୍କର ନାମ ସବୁବେଳେ ପ୍ରଚାର କରୁଛନ୍ତି। ନ ଯାଅ ଧନ ତୁ ସନ୍ୟାସୀ ହୋଇ ରେ, ତୁ ନ ଗଲେ ପିଣ୍ଡେ ପ୍ରାଣ ରହିବ ନାହିଁ ରେ।